ପିଲା हाँ ତୋର ଏବେ ତ ଅଷ୍ଟମ ହେଇଗଲାଣି, ଦଶମ ହେଇଯିବ। ହେଲେ ତୁ ବଡ଼ ହେଲେ ମୁଁ ତତେ କ'ଣ ପାଠ ପଢ଼େଇବି ଭାବୁଛି। ତୁ କ'ଣ ପାଠ ପଢ଼ୁ ପିଲା? ତୁ ନାଇଁ ଯୋଉ ସ୍ପୋକନ ଯୋଉ ଇଂରାଜୀ ନାହିଁ, ବେଶୀ ବେଶୀ ସ୍ପୋକନ ଇଂରାଜୀ ପାଠ ପଢ଼ୁ। ଆଫ୍ରିକା ନାଇଁ ସିଆଡ଼େ ସିଆଡ଼େ ବୁଲିବାକୁ ଯିବୁ ହେଲା, ସେଇଠି ଯାଇ କାମ କରୁ। ପପନ କଣ କହିଲ? ଯୋଉ ସ୍ପିଡରେ କହୁନାହାନ୍ତି, ଯୋଉ ଜୋରରେ କହୁନାହାନ୍ତି ଇଂରାଜୀ ସ୍ପୋକେନ ଇଂଲିଶ। ସେଇଗୁଟାକ ଭଲରେ ପଢ଼ିବୁ। ତୁ ସିଆଡ଼େ ଯୋଉ ଇଂରାଜୀ ଯୋଉ ଦେଶ ଯାକ ନାହିଁ, ସିଆଡ଼େ ବୁଲିବାକୁ ଯିବୁ। ଯେମିତି ଆଫ୍ରିକା ହେଇଯା। ହଁ ସିଆଡ଼େ ବୁଲିବାକୁ ଯିବୁ। ଓହୋ ନା ନା, ତୁ ସିଆଡ଼େ ବୁଲିବାକୁ ଗଲେ ତୁ ଆଉନୁ। ତୁ ସିଆଡ଼େ ତୁ କାହା ପଟେ ବାହା ହେଇକି ରହିଛୁ। ନା କ୍ୟାନ୍ସଲ କ୍ୟାନ୍ସଲ କ୍ୟାନ୍ସଲ।